হ্যাপি গণেশ পূজা সাঙ্গমানে, এটা গণেশ পূজার দিনের ব্লগ। জয় জগন্নাথ সাঙ্গমানে, এটা হচ্ছে গণেশ পূজা দিনের ব্লগ। আপনার তো জানিছেন মু সেই দিন ছাড়ি পারে নি, তা পরদিন নহলে নহলে দুই দিন পরে, দিনে দুই দিন পরে মু ভিডিও কু মু ছাড়ে। আর যেহেতু যেহেতু মু আর ভয়েস দেই পারে নি, মু সবুলে রাতিরে ভয়েস দিয়ে, তো সেতিপাই মু সেতেবেলে ছাড়ে। তো হঠাৎ গণেশ পূজা আগ দিন যেসি প্ল্যানিং কলা যে মু বি গোটে বনেবি, আউ মানে সেমানে 2020 মসিহারে মো পুতুরা আউ ঋষি মিশিকিনা গোটে বনাইলে এমতি, সেটার ভিডিও বি অছি, আপন মানে চাইলে দেখিপারে। তাপরে আর সেমানে সেমতি আর কলেনি, কিন্তু হঠাৎ কহিলা কি এমতি গোটে বনেবি আর পূজা করবি। তো সেইপাই তাপরে সে সব নিজে নিজে সব জিনিস আনিকিনা সবু সেটা বনাইলা, আর তাপরে নিজে নিজে সব সজাইছি। মু খালি পূজা করেদেইছি। একচুয়ালি তো বাপাকে সে জগিছিল, বাপা আসলে পূজা করেদেবে, কিন্তু সে আসিপারে নি, বিজি রয়েগলে তাঙ্ক কামরে। তো সেইপাই সে মতো ডাকিলা আর করেদেব, সবু সে নিজে সজাইছে। একচুয়ালি মতো সময় বি না নথিলা, আর মোর ঠাকুর পূজা হজবেন্ড করিকি পড়াইলে, তো মানে ঠাকুর পূজাটা, কিন্তু এসব জিনিস সে নিজে নিজে তার আনিকি মতো বি কিছু মাগিনি, তার নিজে নিজে যেটি যা পাইলে আনিকি না সবু সে মানে কপড়া কথা কৌছি, সে সবু নিজে আনিকি আরেঞ্জ করিকি না সে তার সজাইছে। আর তারপরে আমি এটা মা পো মিশিকি পূজা করছু। গুড আফটারনুন।
ଦେଖିଲେ ସକାଳୁ ପୂଜା ଋଷି ନା ତା ନିଜ ମନରୁ ସେ ମଣ୍ଡପଟା ବନେଇଥିଲା। ମଣ୍ଡପ ମାନେ ସେଇଟା ସେ କାର୍ଡ଼ବୋର୍ଡ଼ରେ ସେ ନିଜେ ନିଜେ ସବୁ ବନେଇଥିଲା, ଆଉ ସେ ନିଜେ ନିଜେ ଯାଇକିନା ସବୁ ଆଣିକିନା ସେ ସବୁ ସଜେଇଥିଲା। ତାକୁ ଏସବୁରେ ବହୁତ ଇଣ୍ଟରେଷ୍ଟ ଆଉ ଭଲ ବି ଲାଗିଲା। ତ ମୋତେ ପୂଜା କରିବା ପାଇଁ କହିଲା, ତା ବାପା କହୁଥିଲା, ତା ବାପା ତ ସେ କ୍ଲିନିକ୍ ଯାଇଥିଲେ ନା, ତାଙ୍କ ଟାଇମ୍ ନଥିଲା। ତ ସେ କହିଲେ ମାମା କରିଦେବୁ। ତ ପୂଜା କଲି ତା ସାଙ୍ଗରେ, ଆଉ ଏତେ ବ୍ୟସ୍ତ ଥିଲି ଯେ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ଭିଡ଼ିଓଟାକୁ ବି ମାନେ ଖାଲି ଯେଉଁ ଦିଶି ଯେଉଁ ସେଇ ଟାଇମ୍ରେ ରେକର୍ଡ଼ିଂ କରିଥିଲା, ଯେଉଁ ଟାଇମ୍ରେ ମୁଁ ପୂଜା କରୁଥିଲି, ଆଉ କିଛି ବି କରିପାରିଲିନି। ଆଉ ତା'ପରେ ତ ପୁରା ଲେଟ୍ ବି ହୋଇଯାଇଥିଲା, ଆଉ ରୋଷେଇ ବି କ'ଣ ବନେଇଲି, ଆଉ ରୋଷେଇ କ'ଣ ବନେଇଲି, ରୋଷେଇ କଲା ସମୟରେ ବି କିଛି ମୁଁ ଆଉ ଭିଡ଼ିଓ କରିପାରିନି। ତ କିଛି ବନେଇନଥିଲି, ଅରୁଆ ଭାତ ବନେଇଥିଲି, ଡାଲମା ସରି ଡାଲି ବନେଇଥିଲି, ମୁଗ ଡାଲି ବନେଇଥିଲି, ମାନେ ମୁଗ ଆଉ ହରଡ଼ ମିଶେଇକି ବନେଇଥିଲି, ଆଉ ଭେଣ୍ଡି ଭାଜିଥିଲି, ଟମାଟୋ ଖଜୁରୀ ଖଟା କରିଥିଲି, ସନ୍ତୁଳା ଟିକେ କରିଥିଲି ଆଉ ବାପାଙ୍କ ପାଇଁ, ଆଉ ତା'ପରେ ରିଷି ପାଇଁ ସାଲାଡ଼ କରିଥିଲି, ସେ ତ ବାପା ପାଇଁ କାକୁଡ଼ି ସାଲାଡ଼ ବନେଇଥିଲି। ତ ଏସବୁ ଥିଲା, ମାନେ ଏତେ ତରତରରେ ମୁଁ ସେ ଯେଉଁ ଭିଡ଼ିଓ ବନାଏ ନା ଖାଇବାର, ଯେଉଁ କ'ଣ କ'ଣ ବାଢ଼ି ଯେଉଁ ରାମ ମାନେ ଖାନାର ଭିଡ଼ିଓ ବନାଏ ସେଇଟା ବି ବନେଇ ପାରିଲିନି। ତ ଏବେ ଏଇଟା 4 ବାଜିଲାଣି, ତ ମୁଁ ଭାବିଲି ଟିକିଏ କଥା ହୋଇଯାଏ, ଆଉ ଯଦି ସନ୍ଧ୍ୟାରେ ସମୟ ହେବ ତାହେଲେ ମୁଁ ଭିଡ଼ିଓ ଦେବି। ଆଉ ମୋର ଲଙ୍ଗ ଭିଡ଼ିଓ ସବସ୍କ୍ରାଇବ୍ କଲା ଲୋକ ଏତେ ଦେଖୁନାହାନ୍ତି, ଆଉ ଆକ୍ଚୁଆଲି ଲଙ୍ଗ ଭିଡ଼ିଓ ଦେଖିବା ପାଇଁ ସମୟ ନାହିଁ। ଆଉ ଯେଉଁମାନେ ପପୁଲାର ଯେଉଁମାନଙ୍କର ପପୁଲାରିଟି ଅଛି ତାଙ୍କ ଭିଡ଼ିଓ ଟିକିଏ ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି, ମୁଁ ବି ସେଇଭଳିଆ, କିନ୍ତୁ ସେମିତି ଆଉ। ତ ଭିଡ଼ିଓ କିନ୍ତୁ କ'ଣ ଭଲ ଲାଗୁଛି ମୋତେ ଭିଡ଼ିଓ ବନେଇଲେ, ଭିଡ଼ିଓ ବନେଇଲେ ମୋତେ ନିଜକୁ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଭିୟୁ କିଛି ବି ଯାଉନି, ବହୁତ କମ୍ ଭିୟୁ ଯାଉଛି, ଧୀରେ ଧୀରେ ଯାଉଛି, ଚଳିବ ଠିକ୍ ଅଛି, ସେଥିରେ ବି ମୁଁ ଖୁସି ଅଛି। ଆଉ ଯଦି ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁ, ଯଦି ଆପଣ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ, ନୂଆ ଅଛନ୍ତି ମୋତେ ନୂଆ ଦେଖରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଭଲ ଲାଗିବ, ଖୁସି ଲାଗିବ ସବସ୍କ୍ରାଇବ୍ କଲେ। ଆଉ ଯଦି ସେମିତି ଦେଖୁଛନ୍ତି ସେମିତି ନ ଦେଖିକିନା ସବସ୍କ୍ରାଇବ୍ କରିକି ଦେଖନ୍ତୁ, ସବସ୍କ୍ରାଇବ୍ କରିବାରେ କୌଣସି ବି ଆପଣଙ୍କର କିଛି ହେବନି, ମାନେ କୌଣସି ପେମେଣ୍ଟ ପଡ଼େନି, କୌଣସି ପଇସା ପଡ଼େନି ସବସ୍କ୍ରାଇବ୍ କରିବାରେ। ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ସର୍ଟ ଭିଡ଼ିଓ ନା, ସର୍ଟ ଭିଡ଼ିଓଟା ବହୁତ ୱାଷ୍ଟ ଟାଇମ୍ ହେଉଛି, ଲେକିନ୍ ସେଇଟା ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ କମ୍ ଲୋକ ସବସ୍କ୍ରାଇବ୍ କରୁଛନ୍ତି। ଠିକ୍ ଅଛି, ଆମେ ତ ଆମର କହିବାର କର୍ତ୍ତବ୍ୟ ଆମେ କରିବୁ, ଆପଣମାନେ ସବସ୍କ୍ରାଇବ୍ କରିବେ କି ନାହିଁ ସେଇଟା ଆପଣମାନଙ୍କର ଡ୍ୟୁଟି। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛି, ଯଦି ସନ୍ଧ୍ୟାରେ ଭିଡ଼ିଓ ଟାଇମ୍ ହେବ ତାହେଲେ ମୁଁ ବନେଇବି। ତା'ପରେ ଏଇଟା ରିଷି ସାଙ୍ଗରେ ସନ୍ଧ୍ୟାରେ ମୁଁ ଆମ ଘର ପାଖରେ ଗଣେଶ ପୂଜା ହେଉଥିଲା, ତ ସେ ଗୋଟେ ଜାଗା ଖାଲି ମୁଁ ଏଇଟା 8 ବାଜିଲାଣି, ତ ସେତେବେଳେ ରିଷି ସାଙ୍ଗରେ ମୁଁ ଏଇଟା ବାହାରିଲି, ଯାଇକିନା ଦେଖିକିନା ଟିକେ ଯାଉଛି ପଳେଇ ଆସିବି କହିକିନା। ତ ଅନ୍ଧାର ହେଇଥିଲା, ଟିକେ ପରେ ଲାଇଟିଂ ଅଛି, ଏଇଟା ଜଷ୍ଟ ଆମ ଘରର ବାହାର ଜଷ୍ଟ ଲାଇଟିଂ ହେଇଥିଲା। ତ ରିଷି କହିଲା, ଦେ ମାମା ମୁଁ ସୁଟିଂ କରିଦେବି କହିକିନା, ସିଏ ନେଇକିନା ବାକି ସବୁ ଯାହା ବି ସୁଟିଂ ସବୁ ସେ ନିଜେ କରିଥିଲେ। ତ ଫ୍ରେଣ୍ଡ, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଯିବେ, ଏମିତି ଚାଲିଯିବେନି। ଥ୍ୟାଙ୍କ ୟୁ ଫର୍ ୱାଚିଂ।